ଯାତ୍ରାବାସକ ମାଇକେଲ ସାର୍, ନମସ୍କାର। ନମସ୍କାର। ଆପଣ ନାଁ, ପରିଚୟ ଦିଅନ୍ତୁ। ଜିତୁ, ଜିତେନ୍ଦ୍ରିୟ ଦାସ। ଘର ହେଉଛି ଚିଲିକା, ପାରିକୁଦ, ପୁରୀ ଜିଲ୍ଲା। ତ ଚଳିତ ବର୍ଷ କୋଣାର୍କ ଗଣନାଟ୍ୟରେ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି, ସେ ବିଷୟରେ ପ୍ରତିକ୍ରିୟା। ଏ ବର୍ଷ କୋଣାର୍କ ଗଣନାଟ୍ୟରେ ନୂଆ ନାଟକ ତିନୋଟା ହେଇଛି। ଗୋଟେ ହେଉଛି ଅନ୍ଧ ମୁକ ବଧିର, ଆଉ ଗୋଟେ ହେଉଛି ଭାଗ୍ୟ ଖେଳୁଛି ଖେଳ, ଆଉ ଗୋଟେ ହେଉଛି ଶୈତାନ। ଶୈତାନର ମୋର ଅଛି, ଅନ୍ଧମୁକ ବଧିରରେ ଗୋଟେ ଅନ୍ଧ ଭୂମିକା ଅଛି। ଭାଗ୍ୟ ଖେଳୁଛି ଖେଳରେ ଗୋଟେ କଲେକ୍ଟର ଆକାଶ ପାଇକରାୟ, ଆଉ ଶୈତାନ ନାଟକରୁ ମୁଁ ରେଷ୍ଟ ନେଇଛି। ତ ଶୈତାନ ନାଟକ କ'ଣ ସସ୍ପେନ୍ସ ହେଉଛି, ସେ ବିଷୟରେ ପ୍ରତିକ୍ରିୟା। ଶୈତାନ ନାଟକରେ ତ ମୋର ଭୂମିକା ନାହିଁ। ସସ୍ପେନ୍ସ କ'ଣ ରହୁଛି କୁହନ୍ତୁ। ତଥାପି ଯେଉଁ ଶୈତାନଟାକୁ ଲୋକ ଭାବୁଛନ୍ତି ଶୈତାନ ବୋଲି ଖରାପ ମଣିଷଟେ ହେଇଥିବ, ସେ ଶୈତାନ ପରିସ୍ଥିତିରେ ପଡ଼ି ଭଲ ମଣିଷ ହେଉଛି, ଅନ୍ୟମାନଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଛି, ଆଉ ସେଇଟା ହେଉଛି ନାଟକର ବିଶେଷତ୍ୱ। ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା। ଆଜି ତ ଚାଲିଛି ଅଧ୍ୟାପକ ଦୀପକ ଜେନା ଆଉ ଗୁରୁ ମିଶ୍ର ନିର୍ଦ୍ଦେଶିତ ନାଟକ ବଦନାମ ହେଲି ତୋରି ପାଇଁ। ତ ଏଥିରେ ଗୋଟେ ଭଲ ଭୂମିକା ଅଛି ଯେ ଆମର ରତ୍ନାକରରୁ ବାଲ୍ମୀକି ହେଉଛନ୍ତି ଦୈତାର ନନା, ତାଙ୍କ ପୁଅ ଭୂମିକାରେ ଅଛି। ବାପା ମର୍ଡ଼ର କରୁଛନ୍ତି, କିନ୍ତୁ ପୁଅ ଫସି ଯାଉଛି, ଆଉ ସେଇ ଝିଅ ମଧ୍ୟ ଗୋଟେ ଅଛି, ଝିଅ ମଧ୍ୟ ବି ଠିକ୍ ସେମିତି ଫସି ଯାଉଛି। ତେଣୁ ନାଟକର ନାଁ ଅନୁସାରେ ନାଟକ ନାଁ ହେଇଛି ବଦନାମ ହେଲି ତୋରି ପାଇଁ। ତ ଅନ୍ଧମୁକ ବଧିର, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ। ମା, ଆପଣଙ୍କର ବଡ଼ ଘର, ଧନ ଧାନ୍ୟରେ ପରିପୂର୍ଣ୍ଣ। ମା, ଟଙ୍କା ପଇସା କେଉଁଥିରେ ଅଭାବ ନଥିବ। ବଡ଼ ଘର ବୋଲି ଛୋଟିଆ ଗୁହାରିଟେ କରୁଛି ମା। ମା, ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦେବେ। ଆଜି ସାବିତ୍ରୀ ବ୍ରତ ତ, ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ କସ୍ତା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ନେଇକି ଯିବି। ମୋ ସ୍ତ୍ରୀ ସାବିତ୍ରୀ କରିବ। ମା, ଜାଣିଛନ୍ତି ମା, ବାହାଘର ପରଠୁ ଏମିତି ଅଭାବ ଲାଗି ରହିଛି ଯେ ମୋ ସ୍ତ୍ରୀ ପାଇଁ ମୁଁ କୋଉଦିନ ଖଣ୍ଡେ ଶସ୍ତା ଶାଢ଼ୀ ବି କିଣିପାରିନି। ମନା କରିବେନି ମା, ଉଣା କରିବେନି। ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦେବେ। ମୋ ସ୍ତ୍ରୀ ପାଇଁ ମୁଁ ଖଣ୍ଡେ ବସ୍ତ୍ର ନେଇକି ଯିବି। ମା, ଏ ଅନ୍ଧ ଭିକାରୀକି ଦାନ କଲେ ଆପଣଙ୍କର ଧନ ଧାନ୍ୟ ଆହୁରି ବଢ଼ିବ। ମା, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଦିଅନ୍ତୁ ମା, ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦିଅନ୍ତୁ। ମୋ ସ୍ତ୍ରୀ ପାଇଁ ମୁଁ ଖଣ୍ଡେ ବସ୍ତ୍ର ନେଇକି ଯିବି। ଆ ବସ୍ତ୍ର ଦାନ କରିଥିଲେ ଲଜ୍ଜା ନିବାରଣ, ଅହ୍ୟ ସୁଲକ୍ଷଣୀ ହୋଇ ରଖିବୁ ତୁ ଟାଣ, ମାଲୋ ରଖିବୁ ତୁ ଟାଣ। ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ଟିକେ ପ୍ରତିକ୍ରିୟା। ଯାତ୍ରା କ୍ୟାରିୟର ପ୍ରାୟ ଆସିକି 18-19 ବର୍ଷ ହେଇଗଲାଣି। ସେ ଭିତରେ ଉତ୍ଥାନ ପତନ ଦେଇକି ମୁଁ ଗତି କରି ଚାଲିଛି। ଆଉ ସବୁଠୁ ଖୁସିର ବିଷୟ ହେଉଛି, ମୁଁ କୋଣାର୍କ ଗଣନାଟ୍ୟରେ ପ୍ରଥମେ ମୋର କ୍ୟାରିୟର ଆରମ୍ଭ କରିଥିଲି, ଆଉ ଆଜି ଠାକୁରଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ, ମୋ ପରିବାର ଆଶୀର୍ବାଦରୁ ମୁଁ ଆଜି କୋଣାର୍କ ଗଣନାଟ୍ୟରେ ନାୟକ ଭୂମିକାରେ ଅଭିନୟ କରୁଛି। ସେଥିପାଇଁ ବହୁତ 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 ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆପଣ ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ନାଟକ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିନ୍ନ ଧରଣର ନାଟକ ସବୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସାର୍, 15-20 ବର୍ଷ ସେତେବେଳେ ଯାତ୍ରା ଆଉ ଆଜିର ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା। ମୁଁ ତ ଯେତେବେଳେ ଆସିଥିଲି, ସେତେବେଳେ ଟିକେ ଥିଲା, ନାଟକର ବିଶେଷତ୍ୱ ଥିଲା। ସବୁ ନାଟ୍ୟକାର, ଡିରେକ୍ଟର ମାନେ କଳାକାରମାନଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ। ବହୁତ ନାଟକ ଭଲ ଭଲ ପ୍ରଡକ୍ସନ୍ ହେଉଥିଲା। ସେତେବେଳେ ନାଟକ ଗୋଟେ ଧାରାରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସେଇଟା ସବୁ ଟିକେ ଲାଗୁଛି କାହିଁ ଟିକେ ଗୋଳିଆ ଘାଣ୍ଟିଆ ହେଇଯାଇଛି। ଆଉ ନାଟ୍ୟକାର, ନିର୍ଦ୍ଦେଶକମାନଙ୍କ ଭିତରେ, ମାଲିକ ଆଉ କଳାକାରମାନଙ୍କ ଭିତରେ କୋଅପରେସନ୍ ଆଉ ଭଲ ରହୁନାହିଁ। ପ୍ରାୟ ସମସ୍ତେ ବ୍ୟବସାୟିକ ହେଇଯାଇଛନ୍ତି। ନା ନାଟ୍ୟକାର ଭଲ ନାଟକ ପ୍ରତି ଗୁରୁତ୍ୱ ଦେଉଛନ୍ତି, ନା ଜଣେ ଭଲ କଳାକାର କଳା ପ୍ରତି ଗୁରୁତ୍ୱ ଦେଉଛି, ନା ଗୋଟେ ଭଲ ମାଲିକ ବିଜନେସ୍ ପ୍ରତି ଗୁରୁତ୍ୱ ଦେଉଛି। ସେମିତି କିଛି ଆଉ ବର୍ତ୍ତମାନ ଟିକେ ଲାଗୁନି। ବର୍ତ୍ତମାନ ସବୁ ବ୍ୟବସାୟିକ ହେଇଯାଇଛନ୍ତି ସମସ୍ତେ। ଏତିକି ଫରକ ଲାଗୁଛି ମୋତେ। ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା। ହଁ, ହରେଇଛି ଜୀବନରେ ଅନେକ କିଛି। କିଛି ତ ହରେଇଲେ କିଛି ପାଇବାକୁ ପଡ଼େ। ଏମିତି ତଥାପି ସେମିତି ବିଶେଷ କିଛି ମୁଁ ହରେଇ ନାହିଁ। ମୋ ହରେଇଛି କେବଳ ଏତିକି, ମୁଁ ଯେଉଁ ପ୍ରତିଷ୍ଠା ପ୍ରତିପତ୍ତିରେ ରହିବା କଥା, ସେତିକି ରହିପାରିନି କେବଳ ମୋରି ଅସାବଧାନତା ପାଇଁ। ଫିର୍ ବି ମୁଁ ବହୁତ ଖୁସି ଅଛି। ଯେତିକି ଦିନ ଅଛି ଯାତ୍ରା ଜଗତରେ କଳାକାର ଭାବରେ ବଞ୍ଚିଛି, ମୋ ମାଲିକକୁ ମୁଁ ଖୁସି କରିବା ପାଇଁ ଚେଷ୍ଟା କରିବି ତଥା ଦର୍ଶକମାନଙ୍କୁ ଆହୁରି ଖୁସି କରିବା ପାଇଁ ଚେଷ୍ଟା କରିବି। କେମିତି ସେମାନେ ଯାତ୍ରା ଦେଖନ୍ତୁ, ନାଟକର ଭଲ ରେଜଲ୍ଟ ଦିଅନ୍ତୁ, ଭଲ ମନ୍ଦ ପ୍ରତିକ୍ରିୟା ଆମକୁ ଜଣାନ୍ତୁ, ଆମକୁ ବହୁତ ଖୁସି ଲାଗିବ। ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା। ମାଇକେଲ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମୁଁ ତାଙ୍କ ନାଁ ଶୁଣିଥିଲି, କେବେ ଦେଖିନଥିଲି। ଯାହା ହଉ, ଆଜି ଆଖିରେ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମଧ୍ୟ ମୁଁ ମାଇକେଲ ବାବୁଙ୍କୁ ସ୍ୱାଗତ କରୁଛି। ସେମାନେ ଆସନ୍ତୁ, କଳାକାରମାନଙ୍କ ସାଙ୍ଗରେ ମିଶନ୍ତୁ, ପ୍ରତିଭାମାନଙ୍କୁ ନେଇ ବାହାରେ ପ୍ରତିଷ୍ଠିତ କରନ୍ତୁ, ସେମାନଙ୍କର ଭଲ ମନ୍ଦ ଲୋକମାନଙ୍କୁ ଜଣାନ୍ତୁ। କୌଣସି ଅପ୍ରୀତିକର ମନ୍ତବ୍ୟ ଦେଇ କଳାକାରମାନଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ନ କରନ୍ତୁ। ତା ଦ୍ୱାରା ଗୋଟେ କଳାକାରର ମନ ଭାଙ୍ଗିଯିବ। ତେଣୁ ମୁଁ ଯେତିକି କେବଳ ଅନୁରୋଧ କରିବି ମାଇକେଲ ବାବୁଙ୍କୁ, ସେମାନେ ଭଲ କଳାକାରଙ୍କଠାରୁ ଭଲ ପ୍ରତିକ୍ରିୟା ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି କେବଳ କହିବି। ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।